ତ ହ୍ୟାଲୋ ସାଙ୍ଗମାନେ, ରିଚେଣ୍ଡରୁ ଯେଉଁମାନେ ନୂଆ I D login କରିବା ପାଇଁ ଚାହୁଁଛନ୍ତି, ତ ସବୁଠୁ ପ୍ରଥମେ ଚାଲନ୍ତୁ ମୋବାଇଲ ସ୍କ୍ରିନ୍କୁ ଯିବା। ତ ସବୁଠୁ ପ୍ରଥମେ ତୁମର କ୍ରୋମ୍ ବ୍ରାଉଜର୍ କିମ୍ବା ଗୁଗୁଲକୁ ଓପନ୍ କରିବେ। ତ ମୁଁ ଗୁଗୁଲକୁ ଓପନ୍ କରିଦେଉଛି। ଗୁଗୁଲ ଓପନ୍ ହୋଇସାରିବା ପରେ ଏଠାରେ ସର୍ଚ୍ଚ ବାର୍ରେ ଲେଖନ୍ତୁ ରିଚେଣ୍ଡ, R I C H I N D. ରିଚେଣ୍ଡ ଲେଖିଲା ପରେ ସର୍ଚ୍ଚ କରନ୍ତୁ। ସର୍ଚ୍ଚ କଲା ପରେ ଏମିତି ଗୋଟେ ଇଣ୍ଟରଫେସ୍ ପଡ଼ିଆଇବ ବ୍ଲୁ କଲର୍ର। ତ ବ୍ଲୁ କଲର୍ ଉପରେ ଟ୍ୟାପ୍ କରିବା। ଟ୍ୟାପିଂ କଲା ପରେ ଦେଖନ୍ତୁ ଉପରେ ଗୋଟେ 3 ଲାଇନ୍ ଅଛି, ତା ସାଇଡ଼୍ରେ ଗୋଟେ ଚିହ୍ନ ଅଛି, ସେଠାରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଏଠାରେ ଦେଖନ୍ତୁ ଇମେଲ୍ I D ମାଗିବ। ତ ଇମେଲ୍ I ଡ଼ିଟି ଆମେ ଏଣ୍ଟର କରିଦେବା। ଚାଲନ୍ତୁ ମୋ ଇମେଲ୍ I ଡ଼ିଟି ମୁଁ ଏଣ୍ଟର କରିଦେଉଛୁ। ତ ଏଠାରେ ଦେଖନ୍ତୁ ତଳେ ତମର ପାସୱାର୍ଡ଼ ଗୋଟେ ଥିବ, ସେଇ ପାସୱାର୍ଡ଼ଟି ଦର୍ଜ କରିବେ। ତ ଚାଲନ୍ତୁ ମୋ ପାସୱାର୍ଡ଼ଟା ମୁଁ ଦେଇଦେବି। ତ ଏଠାରେ ଦେଖୁଥିବେ ଲଗ୍ଇନ୍ ବୋଲି ଅପସନ୍ ଦେଖେଇବ, ଲଗ୍ଇନ୍ ଉପରେ ଟାଇପ୍ କରିଦେବେ। ତ ସିମ୍ପଲି ମୋ I ଡ଼ିଟି ଲଗ୍ଇନ୍ ହେଇଯାଇଛି, ଦେଖିପାରୁଥିବେ। ଏହିପରି I ଡ଼ିଟି ଲଗ୍ଇନ୍ ହେଇକି ଆସିବ। ତ ଚାଲନ୍ତୁ, ମୁଁ ଆଶା କରେ ତମେ ସମସ୍ତେ I D login କରିବା ଶିଖିଗଲ। ତ ଚାଲନ୍ତୁ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଦେଖିବା।